ପୁରୁଷୋତ୍ତମ ଦେବ ନାମରେ ଜଣେ ଅତ୍ୟନ୍ତ ପ୍ରଜାବତ୍ସଳ ବୀର ଓ ପରାକ୍ରମୀ ରାଜା ଥିଲେ। ମାତ୍ର ସେ ଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ ଓ ଆଦ୍ୟ ସେବକ। ବିନମ୍ରତାର ସହ ସେ ରଥଯାତ୍ରା ଅବସରରେ ଛେରା ପହଁରା କରିଥାନ୍ତି। କାଞ୍ଚି ରାଜ୍ୟ ପରିଭ୍ରମଣରେ ଯାଇଥିବା ବେଳେ ଏକ ପ୍ରମୋଦ ଉଦ୍ୟାନରେ ସେ ରାଜଜନ ପଦ୍ମାବତୀଙ୍କୁ ଦେଖି ମୋହିତ ହେଲେ। ଉଭୟ ପରସ୍ପରକୁ ଭଲ ପାଇ ବସିଲେ। ପଦ୍ମାବତୀଙ୍କୁ ବିବାହ ପାଇଁ ପୁରୁଷୋତ୍ତମ ଦେବଙ୍କ ନିକଟକୁ ପ୍ରସ୍ତାବ ପଠାଗଲା। ବିବାହ ପ୍ରସ୍ତାବ ନେଇ ଆସିଥିବା କାଞ୍ଚି ରାଜ୍ୟର ମନ୍ତ୍ରୀଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାର୍ଷିକ ଘୋଷଯାତ୍ରା ସଂଦର୍ଶନ କରିବାକୁ ରାଜା ନିମନ୍ତ୍ରଣ କଲେ। ରଥଯାତ୍ରା ବେଳେ ଛେରା ପହଁରା କରୁଥିବା ପୁରୁଷୋତ୍ତମ ଦେବଙ୍କୁ ଦେଖି ମନ୍ତ୍ରୀ ଏହାର ଭୁଲ ତର୍ଜମା କରିବା ସହ କାଞ୍ଚି ରାଜାଙ୍କୁ ପୁରୁଷୋତ୍ତମ ଦେବ ଚାଣ୍ଡାଳ କାର୍ଯ୍ୟ କରନ୍ତି ବୋଲି କହିଲେ। ଏହା ଶୁଣି କ୍ଷୁବ୍ଧ କାଞ୍ଚି ରାଜା ପଦ୍ମାବତୀଙ୍କ ସହ ପୁରୁଷୋତ୍ତମ ଦେବଙ୍କ ବିବାହ ପ୍ରସ୍ତାବ ଭାଙ୍ଗିଦେଲେ। ଅପମାନରେ ଜର୍ଜରିତ ରାଜା ପୁରୁଷୋତ୍ତମ ଦେବ କାଞ୍ଚି ରାଜାଙ୍କୁ ଯୁଦ୍ଧ ପାଇଁ ଆହ୍ୱାନ ଦେଲେ। ସର୍ତ୍ତ ରହିଲା, ଯଦି ରାଜା ପୁରୁଷୋତ୍ତମ ଦେବ ପରାଜିତ ହୁଅନ୍ତି ତେବେ ଶ୍ରୀ ଜଗନ୍ନାଥ ଓ ଶ୍ରୀ ବଳଭଦ୍ରଙ୍କ ମୂର୍ତ୍ତି ଶ୍ରୀ ଗଣେଶଙ୍କ ମଣ୍ଡପ ପଛପଟେ ସ୍ଥାନିତ ହେବେ। ଯୁଦ୍ଧରେ ନିଜର ସ୍ଥିତି ଦେଖି ପୁରୁଷୋତ୍ତମ ଦେବ